ରାଜ୍ୟରେ ମଠ ମନ୍ଦିରଗୁଡ଼ିକର ରୂପାନ୍ତରୀକରଣ ନେଇ ଡିମ୍ଡିମ ପିଟୁଥିଲେ ରାଜ୍ୟ ସରକାର। ହାତରେ ନକ୍ସା ଧରି କ୍ୟାମେରା ଆଗରେ ନିଜକୁ ଖୁବ୍ ବିଜ୍ଞାପିତ କରୁଥିଲେ 5G ଅଧ୍ୟକ୍ଷ। ସେମିତି 2022 ଜୁନ 2ରେ ସାରଳା ମନ୍ଦିରର ରୂପାନ୍ତରୀକରଣ ପାଇଁ ପଡ଼ିଥିଲା ଯୋଜନାର ମୂଳଦୁଆ। ପ୍ରତିଶ୍ରୁତି ଥିଲା 18 ମାସରେ ସରିବ କାମ, ହେଲେ ୟା ମଧ୍ୟରେ ପୂରଣ ହେବାକୁ ଯାଉଛି 2 ବର୍ଷ। କାମ ସରିବା ଦୂରର କଥା, ଏଯାଏଁ ଶେଷ ହୋଇନି 50% କାମ। ଦେଖନ୍ତୁ, ଏ ହେଉଛି ବାଗଦେବୀ ମା ସାରଳାଙ୍କ ସିଂହଦ୍ୱାର। ଦୀର୍ଘ ଦିନ ହେଲା ଭଙ୍ଗା ହୋଇପଡ଼ିଛି ପାଚେରୀ, ନିର୍ମାଣ କାମ ବି ଅଧା ପନ୍ତରିଆ। ଚାରିଆଡ଼େ କୁଢ଼କୁଢ଼ ଇଟା ପଥର ବାଲି, ସ୍ଥାନ ସଙ୍କୁଚିତ ହୋଇପଡ଼ିଛି। ଭକ୍ତ ଗହଳି ହେଲେ ଚଳପ୍ରଚଳ ପାଇଁ ନାନା ସମସ୍ୟା। କଳା ପାହାଡ଼ ମାନସିକତାରେ ହୋଇପାରୁନି ପୁନଃ ନିର୍ମାଣ। ଧର୍ମଛଡ଼ା ସରକାର ଆଉ ପ୍ରଶାସନ, ଦୈନିକ ଆସୁଥିବା ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ସୁବିଧା ପ୍ରତି ଆଖି ବୁଜି ଦେଇଛି ଯେମିତି। ଏ କାର୍ଯ୍ୟର ଅଧାଅଧି ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନି ଏବଂ ଏଠି ଯାତ୍ରୀ ନିବାସ ଗୁଡ଼ିକ ଭାଙ୍ଗି ଦିଆଯାଇଛି। ଦୂରଦୂରାନ୍ତରୁ ଆସୁଥିବା ତୀର୍ଥଯାତ୍ରୀ ପର୍ଯ୍ୟଟକମାନଙ୍କର ରହିବାର ତ ସ୍ଥାନ ନାହିଁ। ଆପଣ ଦେଖିବେ 2009 ମସିହାରେ ଏଠି ସାରଳା ପୀଠର ସମ୍ପ୍ରସାରଣ ପାଇଁ ଏଠି ଶତାଧିକ ଦୋକାନୀକୁ ଉଠାଇ ଦିଆଗଲା। ଶ୍ରୀମନ୍ଦିର ପ୍ରଶାସକ ସୁରେଶ ମହାପାତ୍ର ଯେ 3 ମାସ ଭିତରେ ତୁମମାନଙ୍କୁ ଗୃହ ଦୋକାନ ଘର ଯୋଗାଇ ଦିଆଯିବ। ରୂପାନ୍ତରଣ କାମ 2022 ଜୁନ 2 ପରେ ପୁଣି ଶତାଧିକ ଦୋକାନୀକୁ ଉଠାଇ ଦିଆଗଲା। ପ୍ରସିଦ୍ଧ ଶକ୍ତିପୀଠ ବାଗଦେବୀ ମା ସାରଳାଙ୍କ ବିଜେସ୍ଥଳୀ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା କନକପୁର। ଦୈନିକ ଏଠାକୁ ଶହ ଶହ ଭକ୍ତ ମାଙ୍କ ଦର୍ଶନ ପାଇଁ ଆସନ୍ତି। ପର୍ବପର୍ବାଣୀ ଦିନମାନଙ୍କରେ ଅଧିକ ଗହଳି ଜମେ। ଭକ୍ତ ଆଉ ଯାତ୍ରୀଙ୍କ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାନ୍ତି ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀ। ଏଠାରେ ପୂର୍ବରୁ ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ ଚିହ୍ନଟ ହୋଇଥିବାରୁ ଅନେକ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିଲା। ପୁଣି ଅନେକ ଉଚ୍ଛେଦ ହୋଇଥିଲେ ମନ୍ଦିର ରୂପାନ୍ତରୀକରଣ ନାଁରେ। ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏଯାଏଁ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ସରକାର। ବ୍ୟବସାୟ ହରେଇ ଅଭାବରେ ପଡ଼ି ସଂସାରରୁ ବିଦାୟ ନେଲେଣି ଅନେକ ବ୍ୟବସାୟୀ। କାମ ଏତେ ମାନେ ଇଏ ଧୀର ଭାବରେ ଚାଲିଛି, ଏଠି କାହାକୁ କହିଲେ ବି କେହି ଶୁଣିବାର ନାହିଁ। ଯେଉଁ କାମ ହେଉଛି ସେ କାମ ବି ନିମ୍ନମାନର ହେଉଛି। ଆପଣ ଦେଖନ୍ତୁ ନିଜେ, ଯେଉଁ ଭାଙ୍ଗିକରି ପଡ଼ୁଛି ଏମିତି ଧୀରେ ଧୀରେ ଆସ୍ତେ ଆସ୍ତେ ସବୁ କାମ କରୁଛନ୍ତି, ତାଙ୍କ ମନ ଇଚ୍ଛା ମନ ମୁତାବକ କାମ କରୁଛନ୍ତି। ବଳଭଦ୍ରଙ୍କ ଦାରୁ ଚିହ୍ନଟ ସ୍ଥାନର ମଧ୍ୟ ସଠିକ୍ ଭାବରେ ବିକାଶ ହୋଇନି। ରୂପାନ୍ତରୀକରଣ ନାଁରେ ଚାଲିଛି ଖାଲି ପ୍ରଚାର ଆଉ ପ୍ରହସନ। ମନ୍ଦିରର ଉନ୍ନତି ପାଇଁ ମଞ୍ଜୁର ହୋଇଥିବା 42 କୋଟି ଟଙ୍କାର ସଠିକ୍ ଉପଯୋଗ ହେଉଛି କି ନାହିଁ ସୃଷ୍ଟି ହେଲାଣି ସନ୍ଦେହ। ମାଙ୍କର 12 ମାସରେ 13 ଜାତ, ଏହି ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ମାତ୍ର ମନ୍ଦିର ଆଉ ବଜାର ଏଭଳି ଉଜୁଡ଼ା ପରିବେଶ ଯୋଗୁଁ ଏବେ ଭକ୍ତଙ୍କ ସଂଖ୍ୟା ବି ହ୍ରାସ ପାଇଲାଣି। ରୂପାନ୍ତରୀକରଣ କାମ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି ଯେମିତି। ଆଗକୁ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା, ଶ୍ରୀହୀନ ଦେଖାଯାଉଛି ଚନ୍ଦନ ପୋଖରୀ। ଏସବୁ ଭକ୍ତ ଓ ସେବାୟତମାନଙ୍କ ମଧ୍ୟରେ ଆଘାତ ଦେଉଛି। ଦୂରଦୂରାନ୍ତରୁ ଛୁଟି ଆସୁଥିବା ଭକ୍ତଙ୍କ ମନରେ ଲାଗୁଛି ଆଘାତ। ଆଗରୁ ଭକ୍ତିଭାବ ଆସୁଥିଲା ଲୋକଙ୍କ ମନରେ, କିମ୍ବା ଗୋଟେ ଭକ୍ତି ପରିବେଶ ସୃଷ୍ଟି ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁଆଡ଼େ ଖାଁ ଖାଁ ଲାଗୁଛି, ଭଙ୍ଗା ହୋଇପଡ଼ିଛି ସବୁ ପଥର। କେବେ ସରିବ ତାର କିଛି ଠିକଣା ନାହିଁ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବା ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗତସିଂହପୁର ସାଂସଦ ରହି ଆସିଛନ୍ତି ଶାସକ ବିଜେଡି ଦଳର ନେତ୍ରୀ। ସ୍ଥାନୀୟ ବିଧାୟକ ଆସନ ମଧ୍ୟ ବିଜେଡି ହାତରେ ରହିଆସିଛି, ହେଲେ ଏହି ଆଧ୍ୟାତ୍ମିକ ଆଉ ସାଂସ୍କୃତିକ କ୍ଷେତ୍ର ପ୍ରତି ହେଉଥିବା ଅବହେଳା ବାବଦରେ କେବେ ସେମାନେ ମୁହଁ ଖୋଲିବାର କେହି ଦେଖିନାହାନ୍ତି। ପୂର୍ବଜଙ୍କ କୃତିକୁ କେବଳ ଭାଙ୍ଗି ଜାଣିଛି ଏହି ସରକାର, ହେଲେ ଗଢ଼ିବା ପ୍ରତି ରହୁଛି ଉଦାସୀନ। ଲୋକଙ୍କ ଧାର୍ମିକ ଭାବନା ସହ ଖେଳୁଥିବା ଏ ସରକାରକୁ ଅଞ୍ଚଳବାସୀ ନିଶ୍ଚୟ ଉପଯୁକ୍ତ ଜବାବ ଦେବ ବୋଲି ଚଳିତ ନିର୍ବାଚନରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।